ଯେଉଁମାନଙ୍କର ସିଏମ୍ କିଷାନ ପଇସା ଆସିନାହିଁ ଏଥର, ସେଟା ଯଦି ଦେଖିବା ଆମେ ଦିଟା କ୍ୟାଟେଗୋରୀର, ଗୋଟେ ହେଲେ ପୁରୁଣା ଯୋଉମାନେ ଆଗରୁ ସିଏମ୍ କିଷାନ ପିଏମ୍ କିଷାନ ପାଉଥିଲେ, ଆଉ ଯୋଉଟା କି ନୂଆ ଏବେ ରାସନ କାର୍ଡ ପାଇଛନ୍ତି କିମ୍ବା ଆଗରୁ ଆପ୍ଲାଏ କରିନଥିଲେ ଏବେ ନୂଆ ଆପ୍ଲାଏ କରିଛନ୍ତି ସିଏମ୍ କିଷାନ, ସେଟା ହେଲା ନୂଆ କ୍ୟାଟେଗୋରୀ। ପୁରୁଣା କ୍ୟାଟେଗୋରୀ ଯଦି ଆମେ ଦେଖିବା, ଆପଣଙ୍କର ଯଦି ଆସିନାହିଁ ଆପଣ କଣ କରିବେ, ମୁଁ ଲିଙ୍କ ଦେଇଦେଉଛି ତଳେ ଡେସ୍କ୍ରିପସନ ଲିଙ୍କ ଦେଇଦେଇଛି। ଆପଣ ଲିଙ୍କରେ କ୍ଲିକ୍ କରିବେ ପରେ ଆପଣଙ୍କ ସ୍କ୍ରିନ୍ ଆସିବ, ସେଥିରେ ଆପଣଙ୍କର ଆଧାର ନମ୍ବର ଦେବେ, କ୍ୟାପଚା ଦେବେ, ତାପରେ ସର୍ଚ୍ଚ ମାରିଲା ପରେ ଆପଣଙ୍କୁ ଦେଖେଇବ ଲାକିଂ ମ୍ୟାଣ୍ଡେଟୋରୀ ପାରାମିଟର୍ସ। ଲାକିଂ ମ୍ୟାଣ୍ଡେଟୋରୀ ପାରାମିଟର୍ସରେ ଯଦି ଆପଣଙ୍କର ଏନ୍ଏ ଲେଖା ହେଇଛି ତାହେଲେ ଆପଣ ଠିକ ଅଛି, ଆସିନାହିଁ ପଇସା ଆସିବ, ଆପଣ ବ୍ୟାଙ୍କ କିଛି ପ୍ରୋବ୍ଲେମ ଥାଇପାରେ। ନାଇଁ ଯଦି ସେଠି କିଛି ନାଲିରେ ଲେଖା ହେଇଛି ଆପଣଙ୍କର ଏରର ଦେଖା ହେଇଛି, ତାହେଲେ ଆପଣଙ୍କର ଅପଡେଟ ମାଗିଥିଲା ଗଭର୍ଣ୍ଣମେଣ୍ଟ, ଆପଣଙ୍କର ପ୍ରୋଫାଇଲ ଇନକମ୍ପ୍ଲିଟ ଥିଲା, ଠିକ ଅପଡେଟ ହେଇନଥିଲା ବୋଲି ଆପଣଙ୍କୁ ମାଗିଥିଲା ଅପଡେଟ କରିବା ପାଇଁ, ଆପଣ ଅପଡେଟ କରିନାହାନ୍ତି, ସେଥିପାଇଁ ଆପଣଙ୍କର ଆସିନାହିଁ। ଇଏ ରହିଲା ଯୋଉଟା କି ଥିଲା ଆମର ଏବେ ସିଏମ୍ କିଷାନ ଆସିଲା 20 ତାରିଖରେ ଅକ୍ଷୟ ତୃତୀୟା। ଆଉ ଯୋଉମାନେ ନୂଆ ରହିଲେ, ନୂଆ ଯଦି ଆମେ ଦେଖିବା, ଏଥର ମୁଁ ବି ଗୁଡାଏ ଲୋକଙ୍କର ଆପ୍ଲାଏ କରିଥିଲି, ସେଥିରେ କଣ ହେଇଛି 5ଟା ଭେରିଫିକେସନ ପରେ ଆମର ଷ୍ଟେଟ ଲେଭେଲ 5ଟା ଭେରିଫିକେସନ ପରେ ସିଏମ୍ କିଷାନ ଆପ୍ରୁଭ ହୁଏ। ଏଥିରେ 4ଟା ଭେରିଫାଏ ସରିଯାଇଛି, ଆଉ 5ଟା ଷ୍ଟେଟ ଲେଭେଲ ପେଣ୍ଡିଂ ରହିଛି। ଷ୍ଟେଟ ଲେଭେଲ ପେଣ୍ଡିଂ ଯେହେତୁ ଅଛି, ଆପ୍ଲିକେସନ ଇଲିଜିବୁଲ ହେଇନାହିଁ, ଆପ୍ଲିକେସନ ଆପ୍ରୁଭ ହେଇନାହିଁ, ତେଣୁକରି ପଇସା ଆସିନାହିଁ। ବୋଧେ ଗଭର୍ଣ୍ଣମେଣ୍ଟ ଏଥର ଚାହିଁନାହାନ୍ତି ନୂଆ ମାନଙ୍କୁ ସିଏମ୍ କିଷାନ ପଇସା ଦେବା ପାଇଁ, ସେଥିପାଇଁ ଜାଣି ଶୁଣି ଷ୍ଟେଟ ଲେଭେଲ ପେଣ୍ଡିଂ କରିଦେଇଛନ୍ତି। ଆଉ ଏଇଟା ଆପ୍ରୁଭ ହେଇଯାଇଥିଲେ ହିଁ ପଇସା ଆସିଥାନ୍ତା ଆପଣଙ୍କର, ଆପଣ ସବୁ ଠିକ ଠାକ ଅଛି, ଆପଣଙ୍କ ଷ୍ଟାଟସ ବି ସେଇ ସେମ୍ ଥ୍ରୁରେ ବି ଆପଣଙ୍କର ଲିଙ୍କ ଯୋଉ ତଳେ ଦିଆହେଇଛି ସେଇ ହିସାବରେ ଆପଣ ଚେକ୍ କରି ଜାଣିପାରିବେ। এইଭଳି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ।